ନମସ୍କାର, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଏଇ ଭିଡ଼ିଓ ହେଉଛି ଓଡ଼ିଆ ବାସ୍ତୁ ଟିପ୍ସର ଏପିସୋଡ଼ 3 ଭିଡ଼ିଓ ଏବଂ ଏହି ଭିଡ଼ିଓରେ ଆମେମାନେ ଜାଣିବା ସ୍ୱାମୀ ଓ ସ୍ତ୍ରୀ ଗୁରୁବାରେ କାହିଁକି ମିଳନ ହୁଅନ୍ତି ନାହିଁ। ତେବେ ଦେଖୁଥାନ୍ତୁ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସବୁକିଛି ଜାଣିପାରିବେ। ଆମ ଓଡ଼ିଆ ପରମ୍ପରାରେ ଏମିତି କିଛି କଥା ଅଛି, ଯାହାକୁ ଲୋକମାନେ ପ୍ରାଚୀନ କାଳରୁ ମାନି ଆସୁଛନ୍ତି। ସେଥିମଧ୍ୟରୁ ଗୋଟିଏ ଜିନିଷ ହେଉଛି କି ଗୁରୁବାରେ ସ୍ୱାମୀ ଓ ସ୍ତ୍ରୀ ମିଳନ କରନ୍ତି ନାହିଁ କାହିଁକି? ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କଥା କହିବି। ଆପଣମାନେ ଜାଣିଥିବେ କି ସପ୍ତାହକ 7 ବାର ମଧ୍ୟରୁ ଗୁରୁବାରକୁ ଲୋକମାନେ ସବୁଠୁ ଶ୍ରେଷ୍ଠ ବାର ବୋଲି ଧରନ୍ତି ଏବଂ ଏହି ଦିନ କିଛି କାମ କରିନଥାନ୍ତି, ଯେମିତିକି ଜମିବାଡ଼ି କାମ ଏହି ଗୁରୁବାରେ କରାଯାଇନଥାଏ ଏବଂ ଘରୁ ଧାନ ମଧ୍ୟ ବାହାରକୁ ଏହି ବାର ଦିନ ଦିଆଯାଇନଥାଏ ଏବଂ ଏହି ଗୁରୁବାରକୁ ମଧ୍ୟ ମା ଲକ୍ଷ୍ମୀଙ୍କର ଦିନ ବୋଲି କୁହାଯାଏ। ଆପଣ ସମସ୍ତେ ଏହା ମଧ୍ୟ ଜାଣିଥିବେ କି ଆମ ଓଡ଼ିଆ ପରମ୍ପରାରେ ବୋହୂମାନଙ୍କୁ ଗୃହଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଇଥାଏ। ଯେହେତୁ ପରମ୍ପରା ଅନୁଯାୟୀ ବୋହୂମାନଙ୍କୁ ଗୃହଲକ୍ଷ୍ମୀ ବୋଲି କୁହାଯାଇଛି ଏବଂ ଏହି ଗୁରୁବାରକୁ ମା ଲକ୍ଷ୍ମୀଙ୍କ ଦିନ ବୋଲି ଧରାଯାଏ, ସେଥିପାଇଁ ଏହି କାରଣରୁ ସ୍ୱାମୀ ଓ ସ୍ତ୍ରୀ ଗୁରୁବାର ଦିନ ମିଳନ ନ ହେବା ପାଇଁ ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେବେ ଆଶା କରେ କି ଆପଣ ଜାଣିପାରିଥିବେ ଗୁରୁବାର କାହିଁକି ଏହା କରାଯାଇନଥାଏ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ।